हेलो फ्रेंड्स नमस्कार जय जगन्नाथ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଯଦି ଆପଣଙ୍କ ଘରେ କିଛି ପାଚିଲା କଦଳୀ ଅଛି ଆଉ କଦଳୀ ଗୁଡ଼ିକ ବେଶୀ ପାଚିଯାଇଛି ତାହେଲେ ଆପଣ ଏଇ ରେସିପିଟିକୁ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଯେକୌଣସି ପୂଜା ପର୍ବରେ ମଧ୍ୟ ଆପଣ ଆକୁ କରି ପ୍ରସାଦ ରୂପେ ଲଗାଇ ପାରିବେ ସେଥିପାଇଁ ଏଠି ମୁଁ ନେଇଛି କିଛି ପାଚିଲା କଦଳୀ ଏବେ ମୁଁ ନେବି ଏଥିରେ ଚୋପା ଛଡ଼ି ଚାରୋଟି କଦଳୀ ନେଇଯିବା ସେହି କଦଳୀ ଏବେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚାରୋଟି କଦଳୀ ନେଇଛି ଆପଣ ଚାହିଁଲେ ବଡ଼ ସାଇଜ୍ର ଦୁଇଟି ନେବେ ଯଦି ଛୋଟ ହୋଇଥିବ ତାହେଲେ ଆପଣ ଏଠି ଚାରୋଟି ବ୍ୟବହାର କରିବେ ଏବେ ଆମେ ସେଥିରେ ଦେଇଦବା ଗୋଟେ ଗିନା ଅଟା କିମ୍ବା ମଇଦା ଯାହା ଆପଣ ମାନଙ୍କ ପାଖରେ ଥିବ ଆପଣ ବ୍ୟବହାର କରିପାରନ୍ତି ମୁଁ ଏବେ ନେଇଯାଉଛି ଗୋଟେ ଗିନା ମଇଦା ମଇଦା ଜାଗାରେ ଆପଣ ଅଟା ମଧ୍ୟ ବ୍ୟବହାର କରିପାରିବେ ମଇଦା ଦେଲାପରେ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ମୁଁ ନେଇଛି ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ ଚିନି ଦେଲା ପରେ ଆମେ ଏବେ ସେଥିରେ ଆଡ଼ କରି ନେବା ଅଳ୍ପ ଟିକିଏ ଲୁଣ କାରଣ ଯେକୌଣସି ପିଠା ବା ମିଠା ତିଆରି କରେ ସେଇଥିରେ ଟିକେ ଲୁଣ ଦେଇଦେଲେ ଆମର ସ୍ୱାଦ ଏଠି ବଢ଼ିଯାଏ ତା'ପରେ ଏଠି ଦୁଇ ଚାମଚ ମୁଁ ଦେଲି ପାନମଧୁରୀ ପାନମଧୁରୀ ଦେଲା ପରେ ଗୋଟିଏ ଚାମଚ ବା ଏଠି ଗୁଆ ଘିଅ ଆପଣ ଏଇ ଗୁଆ ଘିଅ ବଦଳରେ ରିଫାଇନ୍ ତେଲ କିମ୍ବା ଡାଲଡ଼ା ଘିଅ ମଧ୍ୟ ବ୍ୟବହାର କରିପାରନ୍ତି ଗୁଆ ଘିଅ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଗୋଟେ ଗିନା କ୍ଷୀର ଯେତିକି ଆପଣ ମଇଦା ନେଇଥିବେ ସେତିକି ଆପଣ ଏଠି କ୍ଷୀରକୁ ଏକାଥରେ ଦେଇଦେବେ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା

ଗୋଡ଼ନଟି କାଢ଼ି ଆମେ ରେସିପିଟିକୁ ଷ୍ଟାର୍ଟ କରିବା ଏଠି ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ଦଶ ପନ୍ଦର ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି ତାପରେ କାଢ଼ି ତାକୁ ଆଉ ଟିକିଏ ମିଶେଇ ନେବା ମିଶାଇ ନେଲା ପରେ ଏଠି ତେଲ କଡ଼େଇ ମଧ୍ୟ ଆମର ଭଲ ଭାବେ ଗରମ ହୋଇଯାଇଛି ଗୋଟେ ଚାମଚ ଆମେ ଏଠି ବ୍ୟାଟର ନେବା ତାକୁ ଟିକିଏ ପତଲାକିରି ଦେବେ କାରଣ ଦେଲା ପରେ ସେ ଅଟୋମେଟିକ୍ ଭଲ ଭାବେ ଫୁଲିଯିବ ଦେଲାପରେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆପଣ ତାକୁ ছাণবে হাই ফ্লেমে জমা বি ছাণবে কারণ আমি এটি চিনি আড করছি সে সাগে সাগে আমার এটি কলা পড়িয ভিতরগুড়ি জমা ভালোভাবে সিঝবনি তেমকি আপনার হাই টু মিডিয়াম ফ্লেমরে রাখি এই পিঠাগুড়ি প্রস্তুত করে নেবে আশা করছি রেসিপিটি আপন মানুষ নিশ্চয় পছন্দ আসি রেসিপিটি বহু ভালো হয়েছিল পুরা তুলাপুর নরম হয়েছিল কারণ আমি এটি সবুজ জিনিসগুড়ি ক্ষীর দিয়েছে ঘিও আড করছে সেপাকে এটি বহু নরম হয়েছিল আপনার নিশ্চয় তো এই রেসিপি গোটে থর ট্রাই ট্রায়ে করবেমিতি লাগিলা কমেন্ট বক্স যায় কমেট দেওয়া জমার বি ভুলেবে नमस्कार जय जगन्नाथ